হ্যালো, হাই, নমস্কার, গুড মর্নিং ফ্যামিলি, কেমতি অছন্তি আপন মানে ভগবানক দয়ারু সমস্তে খুশিরে আউ ভালরে থিবে এতিকি আশা ও কামনা। মু টুটু স্বাগত করুচি আপনঙ্কু আম নুয়া চ্যানেল, নো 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 নুয়া চ্যানেল নুয়া চ্যানেল পুরনা কিন্তু নাটা খালি নুয়া করা হেছি আউ গুটে নুয়া মিনিং সহিত। କଣ ପାଇଁ ନାଁଟା ଚେଞ୍ଜ କଲ? ଆଉ ସେ ନାଁ ସେଇଟା ତ ଆପଣମାନଙ୍କୁ ଅଲରେଡି ଲାଇଭରେ ଆନାଉନ୍ସ କରିଥିଲି, ତ ସମସ୍ତଙ୍କ ଭୋଟିଂ ନେଇଥିଲୁ ଆମେ ମାନେ କି ଆପଣଙ୍କୁ କେତେ ଦୂର ପସନ୍ଦ ଆସୁଛି, କାରଣ ଆମ ଫ୍ୟାମିଲିକୁ ନ ବତେଇକି ତ ଆମେ କୌଣସି ଚେଞ୍ଜେସ୍ କରିବାକୁ କେବେ ଚାହିଁନଥାନ୍ତୁ। ଦେଖନ୍ତୁ, ଯେକୌଣସି ଗୋଟେ ଜିନିଷର ଗୋଟେ ଲୋଗର ମିନିଂ ତାର ଟ୍ୟାଗ୍ ଲାଇନ୍ରୁ ଜଣାପଡ଼େ, ସେଥିପାଇଁ ବିନି ଗୋଟେ ଟ୍ୟାଗ୍ ଲାଇନ୍ ବନେଇଛନ୍ତି। ଟ୍ୟାଗ୍ ଲାଇନ୍ଟା କ'ଣ? We create the life we love. মানে যে মানুষ আমি ভাল পাও সে সহ আমি বঞ্চা পাই ভাল পাও নাই কি তাকে খুশি রক্ষা পাই সবলে চেষ্টা করো। সেই মিনিং নেই কি সেই থিম নেই কি হি মানে লাভ লাইফ র মানে নথিলা কি আমো দুজনক লাভ স্টোরি, আমার লাভ স্টোরি কোন আছি কোন নাই সেটা তো আমিই নিজে জানিনু, বাস এক্সপেরিমেন্ট করি চালছু নিজ উপরে, নিজকু এক্সপ্লোর করি চালছু। কিন্তু যো মানুক আমি এতে ভাল পাউ, যো মানে আমো সহিত মানে পুরা ডিপলি কানেক্টেড আছন্তি, সেই মানুকু নেই আমার লাইফ, ତ ସେଇଟା ହଉଛି ଆମ ଚ୍ୟାନେଲର ଥିମ୍ ଯୋଉଟା ଆଗରୁ ବି ଥିଲା ଏବେ ବି ଅଛି, ଖାଲି ଟ୍ୟାଗ୍ ଲାଇନ୍ ଚେଞ୍ଜ ହେଲା ଆଉ ଚ୍ୟାନେଲର ନେମ୍ଟା ସେଇ ହିସାବରେ ଚେଞ୍ଜ କଲୁ, ଯୋଉଟା ଟିକେ ଆପଣମାନଙ୍କୁ ବୁଝା ପଡ଼ିବ ଇଜିଲି। ଶାଶୁବୋହୁ ପ୍ରିୟାଂଶୁ ପୂର୍ବରୁ ଆପଣମାନେ ସେ ନେମ୍ ସହିତ ଆକ୍ୱେଣ୍ଟେଡ୍ ଥିଲେ, ତ ସେଥିପାଇଁ କି ମାନେ ସେ ନେମ୍ଟା କ'ଣ ଆପଣଙ୍କୁ ଲାଗୁଛି? ହଁ, ମୁଁ ରାମକୁ ରାମ ନାଁରେ ଜାଣିଥିଲି, ଶ୍ୟାମ କହିଲା ବେଳକୁ ତ ଓବିୟସ୍ଲି ଟିକେ ଅଲଗା ଲାଗେ, ଟାଇମ୍ ଲାଗିବ ଆପଣମାନଙ୍କୁ ଆକ୍ୱେଣ୍ଟେଡ୍ ହେବା ପାଇଁ, ତ ସେଇ ଜିନିଷକୁ ନେଇକି ଆମର ନୂଆ ଚ୍ୟାନେଲ ପୁରୁଣା କିନ୍ତୁ ନାଁ ନୂଆ ଆଉ ସେଇ ଥିମ୍ଟା, ତ ହୋପ୍ଫୁଲି ଆପଣମାନେ ପୁଣି ଏଇ ଜର୍ଣ୍ଣିରେ ବି ବହୁତ ସାଥ୍ ଦେବେ ଆଉ ସମସ୍ତେ ମାନେ ବହୁତ ସାରା ପ୍ରେ କରନ୍ତୁ କି ଏ ଚ୍ୟାନେଲ ନେମ୍ ବି ସକ୍ସେସ୍ ହଉ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ। ତା ପାଇଁ ଆପଣମାନଙ୍କୁ ଗୋଟେ ଗୋଟେ ଛୋଟ ଏଫର୍ଟ ଲଗାଇବାକୁ ପଡ଼ିବ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଲାଇଫଷ୍ଟାଇଲ୍ ସହିତ ଆପଣମାନେ ବି ଏମିତି କନେକ୍ଟ ହେଇକି ରହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ତାହେଲେ ତ ଆମେ ଫ୍ୟାମିଲି ଗ୍ରୋ କରିବ ନା। ଆଉ ଗୋଟେ କନଫ୍ୟୁଜନ୍ ବୋଧେ ହେଇଯାଇଛି, ଆମେ ଚ୍ୟାନେଲ ନେମ୍ ଚେଞ୍ଜ କଲେ ନା, ତ ସମସ୍ତଙ୍କୁ ଲାଗିଲା ମେବି ସେ ଦିନଟା ଆମ ଆନିଭର୍ସରି, ଆକ୍ଚୁଆଲି ଆମ ଆନିଭର୍ସରି ସେଦିନ ନଥିଲା, ସେଥିପାଇଁ ଯେଉଁମାନେ ୱିଶ୍ କରିଛନ୍ତି ଆଡଭାନ୍ସରେ ଠିକ୍ ଅଛି, ତାଙ୍କୁ ଥ୍ୟାଙ୍କ ୟୁ କହିଦଉଛୁ, କିନ୍ତୁ କଥା ହଉଛି ଡେଟ୍ କହିଦେବି, ହଁ କହିଦିଅ, 2nd June ହଉଛି ଯେଉଁମାନେ ଲାଷ୍ଟ ଟାଇମ୍ ଆମ ସହିତ କନେକ୍ଟ ଅଛନ୍ତି ଲାଷ୍ଟ ଆନିଭର୍ସରି ସେଲିବ୍ରେସନରୁ, ମାନେ ବର୍ଷେ ତ ଅଲମୋଷ୍ଟ ହେଇ ଆସିଲାଣି ଆମ ଚ୍ୟାନେଲକୁ, ତ ସେମାନେ ତ ଜାଣିସାରିଥିବେ କି ହଁ 2nd June ରେ ଆମେ ପ୍ଲାନ୍ କରୁଛୁ, ଯଦି ସେଠିକାର ବ୍ୟାଣ୍ଡୱିଡ୍ ସପୋର୍ଟ କରିବ ନିଶ୍ଚୟ ଆମେ ଲାଇଭ୍ ସେଲିବ୍ରେସନ କରିବୁ। ଫାର୍ଷ୍ଟ ଜୁନ୍ ନାଇଟ୍ରୁ ହିଁ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ କି ଆପଣମାନେ ବହୁତ ଏକ୍ସାଇଟେଡ୍ ହେଇକି ଥିବେ ନିଶ୍ଚୟ, ସେ ଟ୍ରିପ୍ର ସବୁକିଛି ଭିଡ଼ିଓଜ୍ ଆଉ କିଏ ଆସି ଆମକୁ କନେକ୍ଟ କରୁଛନ୍ତି ସେସବୁ ବି ଦେଖିବେ, ବହୁତ ମଜା ମସ୍ତି। ତ ଚାଲନ୍ତୁ ଆଜି ବ୍ଲଗ୍ରେ ମୁଁ ବି ଗୋଟେ ସରପ୍ରାଇଜ୍ ରଖିଛି ତମ ପାଇଁ ବି ଆଉ ଘର ଲୋକଙ୍କ ପାଇଁ, ସେ ସରପ୍ରାଇଜ୍ଟା କ'ଣ ଦେଖିବା ଚାଲନ୍ତୁ ଆଗକୁ ଭିଡ଼ିଓରେ, ଆଉ ସେମାନଙ୍କୁ ପସନ୍ଦ ଆସିଲା କି ନାହିଁ ତା ବି ଦେଖିବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସପୋର୍ଟ ଏମିତି ଦେଉଥାନ୍ତୁ, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ ଦେଖିବା। କେତେ ଜିନିଷ ମଗାଉଛ ୟା? ଏଇଟା ଲାଷ୍ଟ ଲାଷ୍ଟ ଆଉ ଯାହା ସବୁ ମୁଁ ପଠେଇ ଦେବି ରିଟର୍ନ କରି ଦେବି। ଶୁଣ, ତୁମେ ଏତେ ଜିନିଷ ମଗେଇଥିଲ ତ ମୁଁ ଭାବିଲି କି ଆରେ ଏତେ ଦିନ ଅପେକ୍ଷା କରିବାକୁ ଥିଲା, ଗାଡି ଚାବିରେ ଖୋଲିଦେଲା ବୋ, ସବୁବେଳେ ଡବା ଗୁଡାକ ଦେଖିବାର ଅଛି ଆସିଛି କଣ। ଆଚ୍ଛା, ଫୁଟ ମସାଜ ଲେଖା ହେଇଛି, ଆଉ କାହାରି ଗୋଡ ଦରଜ ନାଇଁ, ଏଇଟା ଆକ୍ଚୁଆଲି କଣ ହେଲା ନା, ମୁଁ ଘରେ ତ ରହିପାରୁନି, ଏଠି ସିନା ବାପା ବୋଉଙ୍କ ପାଖରେ ଅଛି, ବାପା ମାଙ୍କ ପାଖରେ ତ ମୁଁ ନାହିଁ, ତ ମୁଁ ଭାବିଲି ଏଇଟା ମଗେଇବି ଆଗେ ଦେଖିବି, ଯଦି ଭଲ ଥିବ ତାହେଲେ ବାବା ମାଙ୍କ ପାଇଁ ମଗେଇବି ଗୋଟେ। ମୁଁ ତଳୁ ଧରୁଛି ତୁମ ଉପରେ ଟାଣି ମଗେଇଦେଇଛି, ଯଦି ଦେଖିବା ଭଲ ରହିଛି ତାହେଲେ ଦେଇଦବା, ଆଉ ଗୋଟେ ଆମେ ଆଉ ଗୋଟେ ମଗେଇବା ନାଇଁ କି ମଗେଇବା ଘର ପାଇଁ।
କାହିଁକି ସେଠି ଡାଇରେକ୍ଟ ପଠାଇଥିଲେ ମୁଁ ଜାଣିପାରିନଥାନ୍ତି, କାରଣ ସେମାନେ ତ ମସାଜ କେବେ ନିଅନ୍ତି ଅଗାରରେ ଯୋଉ ଫୁଟ୍ ଆଣ୍ଡ କାଫ୍ ମସାଜରଟା ଆମେ ମଗେଇଛୁ, ସେଟା ବେସିକାଲି ପାପାଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି, କାହିଁକି ନା ତାଙ୍କର ଦୀର୍ଘ ଦିନ ହେଲାଣି ଡାଇବେଟିସ୍, ଆଉ ତାଙ୍କୁ ପାଦ ପେନ୍ ବହୁତ ହୁଏ, ତ ରାତିରେ ଶୋଇଲା ବେଳେ ନା ସବୁବେଳେ ତାଙ୍କୁ ଟିକେ ମସାଜ 15-20 ମିନିଟ୍ ହେଲେ ତାଙ୍କୁ କମ୍ଫର୍ଟ ଲାଗେ। ତ ମୁଁ ଥରେ ତାଙ୍କୁ ମଲ୍ରେ ବସେଇ ଜଷ୍ଟ ଚେକ୍ କରିଥିଲି, ତାଙ୍କୁ ବହୁତ ଭଲ ଲାଗିଥିଲା ସେଦିନ, ଆରାମସେ ଶୋଇପାରିଥିଲେ। ତ ମୁଁ କହିଲି କି ନାଇଁ, ତାଙ୍କୁ ଯଦି ଗିଫ୍ଟ ଦେବାର ଅଛି ଏଇଭଳିଆ ଜିନିଷ, ତାଙ୍କୁ ଅଲଗା କେଉଁଥିରେ ତ ଇଣ୍ଟରେଷ୍ଟ ନାହିଁ, ତ ମାଆଙ୍କ ପାଇଁ ସିନା ଶାଢ଼ୀ ବାଡ଼ି ଏସବୁ ଜିନିଷ ମୁଁ ଆଣିକି ଦେଇପାରିବି। ଝିଅ ହିସାବରେ ଆମମାନଙ୍କର ବି ପ୍ୟାରେଣ୍ଟସ୍ଙ୍କ ପାଇଁ କିଛି ଦାୟିତ୍ୱ କର୍ତ୍ତବ୍ୟ ଅଛି, ଆଉ ବାବୁ ସେ ଜିନିଷ ବୁଝନ୍ତି, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରି ନେଇକି ଆସିଛି, ଆଉ ମୁଁ ଏଠିକି ଆଣିବାର ମେନ୍ ରିଜନ୍ ଥିଲା କି କମ୍ଫର୍ଟ ଜାଣିପାରିବି କେମିତି ଲେବୁଲ୍ର ଅଛି, କାରଣ ବାବୁ ରେଗୁଲାର ମସାଜ ନିଅନ୍ତି, ତ ତାଙ୍କୁ ଜଣା ଅଛି କି ଆକ୍ଚୁଆଲି ଏଇଟା କାମ କରୁଛି କି ନାହିଁ। ସୋ ସେଇଟା ଟେଷ୍ଟ କରିବା ପାଇଁ ଆମେ ଘରକୁ ନେଇକି ଆସିଥିଲୁ। ଏଥିରେ ଦେଖନ୍ତୁ ତିନି ପ୍ରକାର ମୋଡ଼ ଅଛି, ଭାଇବ୍ରେସନ, ହିଟ୍, ତାପରେ ଅଟୋ ବି ଅଛି, ଦେନ୍ ମାନୁଆଲ୍ ଅପସନ୍ସ ବି ଅଛି, ଆଉ ପ୍ରେସର ଆଡ଼ଜଷ୍ଟମେଣ୍ଟ ବି ଆପଣ କରିପାରିବେ, ତା'ର P1, P2, P3 କରିକି ପ୍ରେସର ଆଡ଼ଜଷ୍ଟମେଣ୍ଟ ହେଇପାରିବ, ହିଟ୍ ବି ଦେଇକିରି ମସାଜ ନେଇପାରିବେ। ଆଉ ସ୍ପେଶିଆଲି ଏଇ ଯେଉଁ କ୍ଲଥ୍ଟା ଉପରେ ଦେଖୁଛନ୍ତି ନା, ଏଇଟା ଆପଣ ଗୋଡ଼ ଯେହେତୁ ସବୁବେଳେ ପୁରୁଛନ୍ତି, ତ ସେଇଟା ଯଦି ଗନ୍ଧା ହେଇଗଲା ତ ଆମେ ରିମୁଭ୍ କରିକି ତାକୁ କ୍ଲିନ୍ ବି କରିପାରିବା। ତ ଓଭରଅଲ୍ ମୋ ପାଇଁ ଏଇଟା ଗୋଟେ ବେଷ୍ଟ ଇନ୍ଭେଷ୍ଟମେଣ୍ଟ ମୋତେ ଲାଗିଲା କି ମୁଁ ପ୍ୟାରେଣ୍ଟସ୍ଙ୍କ ପାଇଁ କରିପାରିବ, ସେମାନେ ନିହାତି ଖୁସି ହେବେ। ଏବେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ଏକୁ ସେଟ୍ଅପ୍ କରିଦେଲି ଏଇଠି, ତ କିଏ ଆସିବେ ଫାଷ୍ଟ? ପୁରା ରେଡ଼ି ହେଇକି ବସିଛନ୍ତି ଚାରିଜଣ, ବଡ଼ରୁ ସାନ କ୍ରମରେ, ତ ବଡ଼ ଭିତରେ ପୁଣି କିଏ ବଡ଼? କିଏ? ବାପା। ବାପା ଆସ, ବସନ୍ତୁ ବସନ୍ତୁ ଟିକେ, ବସ। ହେଲା, ଏଠି ଗୋଡ଼ ରଖ। ହଁ, ଏଇଟା ଅନ୍ ହେଇଗଲା ଲାଗୁଛି, ଭଲ ଲାଗୁଛି, ଡର ଲାଗୁଛି, କାଇଁ ଡର ଲାଗିବ? ସେ କହୁଥିଲେ ତଳକୁ ଭୂତ ହାତ ବାହାରୁଛି, ସେ ଆନ୍ସର ୟୁ ସିଟ୍ ବଢିଆ ଜିନିଷଟା ରୁହ, ଆରେ ବାପା କେବେ ଘୋଷା ଖାଇବା ଲୋକ ନୁହନ୍ତି, ତାଙ୍କୁ ଡର ଲାଗୁଛି, ତାପରେ ଅଂଶୁ କଣ କରୁଛି ସେଠି ବସିକିରି? ବଢିଆ ଜିନିଷଟା, ହଁ ବାବାଙ୍କୁ ସେକି ଦେଖି ଦେଖେଇଦେବି। ଏବେ ଭଲ ଲାଗିଲା? ନା ନା, ଛୁଆଙ୍କ ପିଲାଙ୍କ ପାଇଁ ଆଲାଉଡ୍ ନାହିଁ। ଗୁଡ୍ଲୁ ବସି ପଡ଼ିଛି, ଆଗ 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 ବାବା ଆପଣ ବସନ୍ତୁ, କଣ ବାବା ଆପଣଙ୍କୁ ଆସିନି ବୋଲି ବିନି କହୁଛି? ଗୁଡ୍ଲୁ କଣ କହିଲେଣି ଅଜା? ମୋ ଡର ବେଶୀ ଆସୁ।
তাহলে গোটে থালি আপনার বনাইবে দুজন বাবা তাহলে হো গোটে থালি আলু সারু টমাটো বড়ি বাবা আপন আসন্তু বাবা আপন আসন্তু আসুনান্দি সমুদি খাইতিনি বলি কইছে সমুদি যাহা খাইছন্তি খাই খাইকে অরুচি হেকা ছাড়দেলে যাও খাওনান্দি মামা সে খাই খাইকে একদম অরুচি হেগলা এতে খাইলে এমনি আউ অরুচি হবনি ঘরে নিজে নিজে করিব তারপরে এটাকে ম্যানুয়াল কু নিয়ে গেলে তারপরে এইটু আপনার আইদর অটো কু যাবে নহলে ভাইব্রেটর আর হিট কু যাবে আচ্ছা এথিরে 40 ডিগ্রি পর্যন্ত হিট র বি মানে আছে প্রভিজনটা আছে হ্যাঁ প্রভিজন আছে 40 ডিগ্রি পর্যন্ত হিট বি হবো আচ্ছা আর হিট সহিত আপনকৰ আকু প্রেসার ভলিয়া যো মানে প্রেসার মিলিব পুরা বঢিয়া ইমিতি হব তলু এটা দিনে কতর করি পিরিও আপন দিন সারা বসু নাই কে মনা না মু সেমিত কোন কথা যেতে ইলেকট্রিক বিল আপন দেই পারি সেতে বসি পারি কমফর্ট কমফর্ট আছে না তো টাইম টাইম টেনিউর টা কি না আপন 8 মিনিট 10 মিনিট সেট টাইম সেট কর দেন টাইম সেটিং দা হি হ্যাঁ তো এমিতে নাই কি 15 মিনিট পর আপন বাহিরি পারিবে না আপন 5 মিনিট পরে তো বব করি পারি কেমতি লাগুছে কইলে বহুত কমফর্ট হ্যাঁ কমফর্ট আউ রিল্যাক্স লাগুছে রিল্যাক্স লাগুছে না ভাল লাগিব নেকি যাবে আর গোটে যদি এমানকু বাপা বুঙ্গু বি ভাল লাগুছে নিয়ে আসিবা পরে তাঙ্ক বাড়ি আসিব চুড়িদার বার কর